ତ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଗୋଟେ ପଦଟେ ଲେଖା ଅଛି କି ରୁଚୁ ନ ରୁଚୁ ଖା ତୁ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତ ଏଇ ପଦଟି କହିବାର ମାନେ ହେଉଛି କି ଆମ ଆଗରୁ ଯେଉଁ ଗ୍ରାମରେ ସବୁ ଭାଗବତ ଟୁଙ୍ଗି ଦେଖୁଥିଲେ, ଗୋଟେ ଡିପଟିଏ ଜଳୁଥିଲା ଆଉ ଲୋକ ଭାଗବତ ପଢ଼ୁଥିଲେ, ସେ ଜିନିଷ ସବୁ ବୁଡ଼ିଗଲାଣି। ତ ଏଥିପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା, ଡିଜିଟାଲ ଯୁଗରେ ବଞ୍ଚେଇବେ ପରମ୍ପରା, ଗାଁ ଗାଁରେ କରିବେ ଭାଗବତ ଟୁଙ୍ଗି ଯୋଜନା। କ'ଣ ନା, ପ୍ରତିଟି ଗ୍ରାମରେ ଭାଗବତ ଟୁଙ୍ଗି କରିବାକୁ ମିଳିବ, ଏଣିକି 50,000 ଟଙ୍କାର ସହାୟତା ରାଶି। ତ ଖାଲି ସେତିକି ନୁହେଁ, ତା ସାଙ୍ଗକୁ 7,200 ଭାଗବତ ଟୁଙ୍ଗି ଉନ୍ମୋଚନ କରାଯିବା ପାଇଁ 50,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ ପ୍ରତି ଗ୍ରାମକୁ। ତା ସଙ୍ଗେ ସଙ୍ଗେ 7,200 ଭାଗବତ ଟୁଙ୍ଗି ତିଆରି ହେବ। ତ ଯୋଜନାଟିର ନାଁ ହେଉଛି ଭାଗବତ ଟୁଙ୍ଗି ଯୋଜନା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ତ ଏବେ ଏବେ ଆସିଲା ଏକ ନୂଆ ଅପଡ଼େଟ୍ କି ପ୍ରତିଟି ଗ୍ରାମରେ ଭାଗବତ ଟୁଙ୍ଗି କରିବାକୁ ମିଳିବ 50,000 ଟଙ୍କା ଲେଖାଏଁ ସହାୟତା ରାଶି। ତ ମୁଖ୍ୟମନ୍ତ୍ରୀ କଲେ ଏଇଟା ବଡ଼ ଘୋଷଣା। ସେ ଖାଲି ସେତିକି ନୁହେଁ, ଆହୁରି କ୍ରିୟାଶୀଳ ହେବ ରାଜ୍ୟରେ 7,200 ଭାଗବତ ଟୁଙ୍ଗି ହେବା ପାଇଁ ମଧ୍ୟ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଆ ଭାଷା ଏବଂ ସାହିତ୍ୟ ସଂସ୍କୃତି ବିଭାଗ ଜରିଆରେ ଭାଗବତ ଟୁଙ୍ଗି ଗୁଡ଼ିକର ବିଶେଷ କାର୍ଯ୍ୟ କରାଯିବ ଉଦ୍ଘାଟନ। ତ ଏଇ 50,000 ଭାଗବତ ଟୁଙ୍ଗି ସହାୟତା ପାଇଁ କ'ଣ ରହିଛି, ଏହାର ଡିଟେଲ୍ସ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଦେଇଦେବି। ତ ଆପଣମାନଙ୍କୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଏବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୋରଞ୍ଜନା ମନିରାଳି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ସିଲେକ୍ସନ୍ କରନ୍ତୁ। ତ ଆଉ ଡେରି କେଇଁ କରିବା, ଏହି ଭାଗବତ ଟୁଙ୍ଗିର କ'ଣ ଡିଟେଲ୍ସ ଆସିଛି ମୁଁ ଆଜି ଆପଣଙ୍କୁ ଡିଟେଲ୍ସ ଦେଇଦେବି। ତ ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। ସୋ ଲେଟ୍ସ ଷ୍ଟାର୍ଟ। ତ ଦର୍ଶକ ବନ୍ଧୁ, ଆଗରୁ ଗ୍ରାମରେ ସଞ୍ଜ ହେଲେ ଭାଗବତ ଟୁଙ୍ଗି ଘରେ ଜଣେ ଲୋକ ଦୀପଟିଏ ଜାଳି ଭାଗବତ ପଢ଼େ। ତ ତାକୁ ଶୁଣିବା ପାଇଁ ସେ ଚାରିପଟେ ଲୋକ ଜମା ହୋଇଥିଲେ। ଏସବୁ ଜିନିଷ ଆଉ ଦେଖିବାକୁ ମିଳୁନି ଆମକୁ, କିନ୍ତୁ ଆଗରୁ ଗୋଟେ ଗୀତାରେ ଲେଖା ଅଛି ଯେ ଆମେ ଜାଣିଛୁ କି ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ତୁ ପିତା। ତ ଏହାର କହିବାର ମାନେ ହେଉଛି କାହିଁ କ'ଣ ନା, ଭାଗବତ ତୁ ବୁଝିପାରୁ କି ନ ବୁଝିପାରୁ, କିନ୍ତୁ ପଢ଼ିଲେ ତ ପାପ କ୍ଷୟ ହେବ। ତ ପଢ଼ି ଆସୁନି, ସେଠି ବସି ଶୁଣିଲେ ବି ମଧ୍ୟ ବହୁତ ପୁଣ୍ୟ ଅର୍ଜନ କରିଥାଉ ବା ମଣିଷର ପାପ କ୍ଷୟ ହୋଇଥାଏ। ତ ଏଇସବୁ ଜିନିଷ ହଜିଯାଉଥିବାରୁ ଦେଖି ଆମ ମୁଖ୍ୟମନ୍ତ୍ରୀ ଗୋଟେ ଭାଗବତ ଟୁଙ୍ଗି ଯୋଜନା ଉଦ୍ଘାଟନ କରିଛନ୍ତି। ତ ଏଥିପାଇଁ ପ୍ରତି ଗ୍ରାମକୁ ଦେବେ 50,000 ଟଙ୍କା ଲେଖାଏଁ ସହାୟତା ରାଶି। ତ ଏହାଠୁ ଆଉ ଖୁସି ଖବର କ'ଣ ହେଇପାରେ, ଏଇଟା ଆମ ପାଇଁ ଭଲ କି ଖରାପ ମୋ କହିବାଟା ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି, ଏଇଟା ଯୋଜନାଟା ଭଲ ହେବ କି ଖରାପ ହେବ। ଆପଣମାନଙ୍କୁ ଅନୁରୋଧ ମୋର, କମେଣ୍ଟ କରିବେ। ତ ଏଥିପାଇଁ ଆମ ନବୀନ ପଟ୍ଟନାୟକ ଭାଗବତ ଟୁଙ୍ଗି ଆମ ଗ୍ରାମ୍ୟ ଜୀବନର ଆଧ୍ୟାତ୍ମିକତା, ସାଂସ୍କୃତିକ ଓ ସାମାଜିକ ପ୍ରାଣ କେନ୍ଦ୍ରରେ ସାରା ଗାଁକୁ ଏକତା ବଜାୟ ରଖିବା ସୂତ୍ରରେ ବାନ୍ଧି ରଖିଥାଏ। ଭାଗବତ ଟୁଙ୍ଗି ଆମ ସଂସ୍କୃତି ପରମ୍ପରା, ଏହି ମୋହନ ପ୍ରତୀକ ଭାଗବତ ଟୁଙ୍ଗି ହେଉଛି ପ୍ରତୀକ। ଏହାକୁ ବଜାୟ ରଖିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଗବତ ଟୁଙ୍ଗି ଯୋଜନାରେ 50,000 ଟଙ୍କା ଲେଖା ପ୍ରତି ଗ୍ରାମକୁ ସହାୟତା ଯୋଜନା ପ୍ରଦାନ କରୁଛନ୍ତି। ସେଥିପାଇଁ ଆମ ରାଜ୍ୟରେ ଥିବା 7,200 ଭାଗବତ ଟୁଙ୍ଗି ଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଭାଗବତ ଟୁଙ୍ଗି ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ମଞ୍ଜୁରୀ ରାଶି ପ୍ରଦାନ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି କି ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଯାହା ବି ଦେଖେଇବୁ ୱିଥ୍ ପ୍ରୁଫ୍ ସହିତ ଦେଖେଇବୁ, ସତ୍ୟ ସତ୍ୟ ହିଁ ଜିନିଷ ଯେତିକି ସେତିକି ହିଁ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ ଦେବେ। ତ ଯେଉଁମାନେ ଏହି ଭାଗବତ ଟୁଙ୍ଗି ବିଷୟରେ ଜାଣିନାହାନ୍ତି, ଆପଣମାନେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରନ୍ତୁ, ତା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ନେଉଛି, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଏକ ଏପିସୋଡ଼, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
जय जगन्नाथ।